गुड इवनिंग ऑल ऑफ यू, मुझ स्मृति सर फ्रॉम पिरामिड क्लासेस आपण मानको पिरामिड क्लासेस यूट्यूब चैनल को वेलकम करछि। पिला माने आमे ओडिशा पुलिस पई किछि इंपोर्टेंट मैथ क्वेश्चन डिस्कशन करबा, जोटा के प्रत्येक शुक्रवार संध्या रहइबो। ठीक अछि पिला, प्रत्येक शुक्रवार संध्या रहइबो। तो सेटा आमे चैप्टर वाइज क्वेश्चन डिस्कशन करबा। आज चैप्टर आमर परसेंटेज, आज आमे परसेंटेज उपर किछि क्वेश्चन डिस्कशन करबा। पिला बहुत इंपोर्टेंट चैप्टर रहइबो, तमे पुलिस ओडिशा पुलिस पई बहुत इंपोर्टेंट क्वेश्चन रहइबो, तो समझ देखी नियो। ठीक है पिला, तो आज हमारे फास्ट क्लास आज हम सेशन स्टार्ट करें प्रत्येक शुक्रवार। तो ठीक है, वीडियो को शेयर कर नियो सांग जब क्लास को आसी जातु। ओके पिला, तो वीडियो को तुम शेयर करो। या भितर मतलब गोटे इनफर्मेशन देवार अच्छे जे तुम जो मैंने एस आई ओडिशा पुलिस एस आई 2021 प्रिपेरेसन कराया चाहते प्रिपेरेसन कर जो मैंने तो से मंक टेस्ट दिखाँ। आम पिरामिड क्लासेस मंक टेस्ट 299 ओनली मात्र 299 टाँग अच्छे। तुम ये परचेस करके टेस्ट दे पार, जोटा कि तुम पूरा एग्जाम पॉइंट ऑफ व्यू मैंने पूरा एग्जाम जहाँ भी क्वेश्चन पड़े से लेवल क्वेश्चन पर रोक। ठीक है पिला, तुम तरह नंबर दि जाए नंबर में कल कर डिटेल्स बुझी नियो और शीघ्र टेस्ट सीरीज नहीं जाओ। सेपरी एस भी एस हाईकोर्ट जो एग्जाम देखें फर्म पकड़ तो से टेस्ट सीरीज दिखाँ, बहुत कम प्राइस अच्छी। नंबर में कल कर दि 10 फुल मार्क टेस्ट तुम पाइब। ठीक अच्छे, यही नंबर कल कर डिटेल्स बुझी नियो कत कौन पड़ी। आउ ऑनलाइन क्लास पर आम ऑफलाइन क्लास भी चलती, आम तीन टा ब्रांच अच्छी भुवनेश्वर जगतपुर जटनी। तो यही सब डेट रे मैंने ऑफलाइन क्लास स्टार्ट हो जाए, तुम डायरेक्ट सारे सहित कंटाक्ट रोक। देख से जो प्रीवियस स्लाइड नंबर था तुम से नंबर में कल करके डिटेल्स बुझी नहीं पार, जो जॉइन करना चाहते नंबर में कल कर डिटेल्स बुझी नहीं पार। ठीक अच्छे पे, आउ तुम मुझे टाइम वेस्ट करें क्लास नंबर डायरेक्ट क्वेश्चन करवा। देख क्वेश्चन अच्छे आम परसेंटेज क्वेश्चन पीला नॉर्मल क्वेश्चन रोक, कारण एस आई ओडिशा पुलिस जमी नॉर्मल क्वेश्चन रोज से क्वेश्चन जो करेंगे से हार्ड क्वेश्चन करें एस आई पुलिस जमी नॉर्मल क्वेश्चन आसू से क्वेश्चन करवा। क्वेश्चन अच्छी, इफ 80% ऑफ ए इक्वल टू 50% ऑफ बी एंड बी इक्वल टू एक्स परसेंट ऑफ ए देन द वैल्यू ऑफ एक्स, जहाँ को आसूस करके आंसर कमेंट कह आ न आसूचे से देख। देख पे नॉर्मल क्वेश्चन रोक बेस हार्ड क्वेश्चन आसबन, तो देख देखी नियो दीटा प्रोसेस कह यार देखिए क्वेश्चन 80% ऑफ हुए, तो 80% ऑफ जब जहाँ दे से लिखिद आम 80% ऑफ हुए इक्वल टू 50% ऑफ बी यह देसी ना, तो यहाँ को आम कटाकटी करवा शहे शहे काटिला शून शून कटिला तार रहा कैसे एट ए इक्वाल टू 5b रहा, तो यूँ आम बाहर एज टू बी बाहर 5:8 मैंने ए जदि 5 हम बी हम 8 ए जदि 5 हम बी हम 8 तेल सी कही बी इक्वाल टू डैश परसेंट ऑफ ए बीटा ए रत परसेंट बीटा ए रत परसेंट तेल बी अच्छी 8 ए अच्छी 5 तो 8/5 इंटू 100 करती कम 5 काटे 20 8 × 2 = 160 160% 160% ऑप्शन सी बी ए रसेंट। ठीक अच्छे पे, मैंने तो देख से तो कर देख आ गोटे प्रोसेस भी कहीदेव तुम जो बेटर लगे तुम सीटा कर। देख आ गोटे प्रोसेस कौन कर क्वेश्चन रे 80% ऑफ ए इक्वल टू 50% ऑफ बी ए देसी ना, आम लेट नहीं जावा लेट ना कौन मुझे ए कुछ नहीं जा 100 मनकर ए 100 मनकर ए 100 ए जदि 100 है तार बी के हम सी कही ना ए रसेंट बी रिफ्टीसेंट हम तार ए रसेंट के ए रसेंट के आसो ए रसेंट 80 हम ए रसेंट 80 हम ना सी कही सी ए रसेंट जैसे सीटा बी रधा 50% मैंने अधा से बी रधा तेल बी रि 50% 80 है तेल बी टोटाल हम कैसे 160 बी टोटाल है 160 बी टोटाल 160 ए टोटाल है 100 तेल बीटा ए रत परसेंट 100 ऊपर सदा जितकी थी से आते डिड करेंगे आवश्यक ना अलग नंबर है डिड करवा 100 ऊपर थी सेम रोक इंटू 100 तो यह कटिगला रहा कैसे 160 जानप। नेक्स्ट क्वेश्चन करवा, नेक्स्ट क्वेश्चन देख 2 देख पे मैंने जार आसूँ आंसर कर। देख 2 नंबर अच्छी, इफ एक्स इज लेस देन वाई बाय 25% देन वाई एक्स इज एक्स बाय सी कहला जदि एक्स वाई ठारु 25% कम हम तेल वाई एक्स ठारु केते परसेंट अधिक हम। देख पे ये इंपोर्टेंट क्वेश्चन ये टाइप क्वेश्चन तुम परीक्षार आसूसी ये एक्स वाई देती आउ कौ क्वेश्चन दे थी पारे सैलरी ऑफ ए एंड सैलरी ऑफ बी एमती भी दे पारे बुझे टी कौन कौन एक क्वेश्चन तो किसी वर्ड फर्ड चेंज कर इंपोर्टेंट क्वेश्चन प्राय सब एक्जाम क्वेश्चन आम पड़े। ठीक अच्छे, तेल देख कौन करवा
ତାହେଲେ ଦୁଇଟା ନମ୍ବର ମୁଁ ତୁମକୁ କହିଦେବି ଦୁଇଟା ପଇସା ତୁମେ ଯେଉଁଟା ବି କରିପାରିବ ଏକ୍ସ ଏଇଟା ୱାଇ ମନେକର ତାହେଲେ ମୁଁ ନେଇଯିବି ଏକ୍ସ ଲେସ୍ ଦେନ୍ ୱାଇ ବାଇ 25% ତାହେଲେ ୱାଇ ମନେକର 100 ୱାଇ ମନେକର 100 ଯଦି ୱାଇ 100 ଆସିଲା ଏକ୍ସ କେତେ ହେବ ଏକ୍ସ ହେଲା ୱାଇର 25% କମ୍ ୱାଇର 25% କମ୍ ମାନେ 75 ହେଇଗଲା ଏକ୍ସ ହେଲା 75 ତାହେଲେ ସେ କହିଛି ୱାଇ ଏକ୍ସ ଠାରୁ କେତେ ପରସେଣ୍ଟ ଅଧିକ ତାହେଲେ ମୋତେ କୁହ ୱାଇ ଏକ୍ସ ଠାରୁ କେତେ ଅଧିକ 25 ଅଧିକ ନା ନାହିଁ 25 ମୋର ଅଛି ୱାଇ ଏକ୍ସ ଠାରୁ 75 25 ମୋର ଅଛି କିନ୍ତୁ ପରସେଣ୍ଟେଜ୍ରେ କେତେ ମୋର ତାହେଲେ ପରସେଣ୍ଟ ହେବ କେତେ କହିଲ 25 ମୋର ଅଛି ଡିଭାଇଡ୍ ବାଇ ଯେଉଁ 25 ମୋର ହେଲା କାହାଠାରୁ 25 ମୋର 75ରୁ 25 ମୋର ସେଥିପାଇଁ ଡିଭାଇଡ୍ ତୁମେ 75 କରିବ 25 ବାଇ 75 ଇଣ୍ଟୁ 100 25 କାଟିଲେ 3 ଏଟା ହେଲା କେତେ 100/3 100/3 ମାନେ ଅପସନ୍ ସି ଅପସନ୍ ଏ 33.1/3% ଅପସନ୍ ଏ ଆନ୍ସର ବୁଝିପାରିଲ କୋଶ୍ଚିନ୍ ତ ୟା ପାଇଁ ଆଉ ଗୋଟେ ତମେ ଡାଇଡ୍ ବି କରିପାରିବ କ'ଣ ଫର୍ମୁଲା ତ ରହିବ ଆର୍ ବାଇ 100-R × 100 ଏଇଟା ବି ତମେ ଡାଇଡ୍ କରିପାରିବ କିନ୍ତୁ ଏଇଟା ବି କିଛି ଅସୁବିଧା ନାହିଁ ଆର୍ ମାନେ ରେଟ୍ ପରସେଣ୍ଟ ଯଦି ଦେଇଥିବ 25% ଅଛି 25 ÷ 100-R କଲେ କେତେ ହବ 100-25 କଲେ କେତେ ହବ 100-25 କଲେ 75 × 100 ଏତିକି ଡାଇଡ୍ ଆମେ ଦେଖ ଲାଷ୍ଟକୁ ଆମେ ସେୟା ବାହାର କରିଛି 25 × 75 × 100 ତମେ ଏଇଟା ଡାଇଡ୍ କରିପାରିବ ଫର୍ମୁଲା ଏହା ରହିବ ଆର୍ ବାଇ 100-R × 100 ଠିକ୍ ଅଛି 3 ନମ୍ବରକୁ ଯିବା 3 ନମ୍ବର ଦେଖ ଦ ଟାଇମ୍ ଡ୍ୟୁରେସନ୍ ଅଫ୍ 1 hr 30 min ଇଜ୍ ହ୍ୱାଟ୍ ପରସେଣ୍ଟ ଅଫ୍ ଏ ଡେ ମାନେ 1 ଘଣ୍ଟା 30 min ଗୋଟେ ଦିନର କେତେ ପରସେଣ୍ଟ 1 ଘଣ୍ଟା 30 min ଗୋଟେ ଦିନର କେତେ ପରସେଣ୍ଟ ୱାନ୍ ଡେ ମାନେ 24 hr ହେଲା ତ ତାମାନେ 1 ଘଣ୍ଟା 30 min 24 ଘଣ୍ଟାର କେତେ ପରସେଣ୍ଟ ତାହେଲେ 1 ଘଣ୍ଟା 30 minକୁ ଆମେ ଆୱାର କରିଦେବା ତାହେଲେ 1 ଫିଲ୍ 1/2 hr ଦେଢ଼ ଘଣ୍ଟା ନା ଏତିକି ଆୱାର ତ ଫ୍ରାକ୍ସନ୍ କଲେ କେତେ ହବ 2 × 2 = 3 3/2 hr ତାହେଲେ 3/2 hrଟା 24 ଘଣ୍ଟାର କେତେ ପରସେଣ୍ଟ ତାହେଲେ କରିବ 3/2 ÷ 24 ତାମାନେ 1/24 × 100 × 100 ତ ଦେଖ ପିଲାମାନେ ଯାହା ର ପଚାରୁ ସେଟା ତାହେଲେ ଡିଭାଇଡ୍ କରାହବ ଗୋଟେ ଦିନର କେତେ ପରସେଣ୍ଟ ପଚାରିଛି ତାହେଲେ ସେଥିପାଇଁ ଗୋଟେ ଦିନ କରାହବ ବୁଝିଲେ ତାମାନେ ଆମେ କରିବା କେତେ 3/2 ÷ 24 ତ ଉପରକୁ ସେଠି 1/24 ହେଇଯିବ ଇଣ୍ଟୁ 100 ଏତିକି କରିବେ ଏତିକି ଆନ୍ସର ଆସିଲା ହେଲା ତ 3 × 3 = 24 4 × 4 = 25 ଆଉ କଟିବନି 25/4 25/4% ଅପସନ୍ ଏ ରେ ଅଛି 25/4% ବୁଝିଲା ଏମିତି ଏଇଟା ଦିନ ଦେଇଛି ଆର ଆଉ କୋଟି ବି କୋଶ୍ଚିନ୍ ଆସିପାରିବ ଦେଇଥିବ 1.3 1.5 liter ହାଉ ମଚ୍ ପରସେଣ୍ଟ ଅଫ୍ ହେଲ୍ ନାଇଁ 1.5 ସେଇଟା ଦେଇଥିବ 400 ml ହ୍ୱାଟ୍ ପରସେଣ୍ଟ ଅଫ୍ ହେ ଲିଟର ଏମିତି କିଛି କୋଶ୍ଚିନ୍ ଦେଇପାରିବ ବି କୋଶ୍ଚିନ୍ ଆଉ ଏଇଟା ଦିନ ଦେଇଛି ଲିଟର ବି ପଚାରି କେଜିର ବାଲା ବି ପଚାରି ପାରିବ ତ ଦେଖ ସେଇ ସବୁ କୋଶ୍ଚିନ୍ ନେକ୍ସଟ ଦେଖ 4 ନମ୍ବର ତ ପିଲାମାନେ ଦେଖ ସବୁ ବର୍ତ୍ତମାନ ଦେଖୁଛ ଲାଷ୍ଟ କୋଶ୍ଚିନ୍ ମୁଁ ତୁମ ପାଇଁ ଗୋଟେ କୋଶ୍ଚିନ୍ ରଖିଛି ସେଇଟା ସମସ୍ତେ କମେଣ୍ଟ କରିକି ମୋତେ ଜଣାଇବ ନିଜେ ସେଇଟା କରିବ ସେଇଟା ମୁଁ କରିବି ସେଇଟା ତୁମକୁ ହୋମୱାର୍କ ଲାଷ୍ଟ ନମ୍ବର କୋଶ୍ଚିନ୍ ସେଇଟା ଅଛି ହ୍ୱାଟ ୱିଲ୍ ବି ଦ ପରସେଣ୍ଟେଜ୍ ଅଫ୍ ଇନକ୍ରିଜ୍ ଇନ୍ ଦ ଏରିଆ ଅଫ୍ ସ୍କୋୟାର ୱେନ୍ ଇଚ୍ ଅଫ୍ ଦି ସାଇଡ୍ ଇନକ୍ରିଜ୍ ବାଇ 10% ମାନେ ସେ କହିଲେ ଗୋଟେ ସ୍କୋୟାର ଯଦି ପ୍ରତ୍ୟେକ ସାଇଡ୍ ଆମେ 10% ଲେଖା ବଢ଼େଇଦେବା ଗୋଟେ ସ୍କୋୟାର ପ୍ରତ୍ୟେକ ସାଇଡ୍ 10% ବଢ଼େଇଦେବା ତାହେଲେ ଏରିଆରେ କେତେ ବଢ଼ିବ ଏରିଆ କେତେ ବଢ଼ିବ ଏ କୋଶ୍ଚିନ୍ ଦେଖ ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ତୁମର ଆସେ ଏଇଟା ଦେଖ ଏଇଟା ସ୍କୋୟାର ମାନେ ସବୁ ସାଇଡ୍ ସମାନ ଥିବ ବର୍ଗକ୍ଷେତ୍ର ୟାର ଯଦି ଗୋଟେ ସାଇଡ୍ 10% ସବୁ ସାଇଡ୍ ଯଦି 10% ବଢ଼େଇବା ଏଇଟା ଏରିଆଟା ବଢ଼ିଯିବ ସେ କଥା ପଚାରୁଛି କେତେ ଏରିଆ ବଢ଼ିବ ଏରିଆ କେତେ ପରସେଣ୍ଟ ବଢ଼ିବ ଅପସନ୍ ଏଇ 4ଟା ଅଛି ତ ଦେଖ ୟାର ରେକ୍ଟାଙ୍ଗୁଲାର ଆସିପାରିବ କୋଶ୍ଚିନ୍ ହଁ ଏଇଟା ସ୍କୋୟାର ବାଲା ତାର କୋଶ୍ଚିନ୍ ଆସିପାରିବ ରେକ୍ଟାଙ୍ଗୁଲାର କୋଶ୍ଚିନ୍ ଆସିପାରିବ ସର୍କଲ ବି କୋଶ୍ଚିନ୍ ଆସିପାରିବ 3 ପ୍ରକାର କୋଶ୍ଚିନ୍ ରହିବ ରେକ୍ଟାଙ୍ଗୁଲାର ସର୍କଲ ଆଉ ସ୍କୋୟାର 3 ପ୍ରକାର କୋଶ୍ଚିନ୍ ଆସିପାରିବ ହେଲା ତ ତିନି ଜଣ ପାଇଁ ସେମ୍ ଫର୍ମୁଲା ଗୋଟେ କହୁଛି ବହୁତ ଇଜି ତୁମେ କରିବ ଫର୍ମୁଲା କରିବ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଏକ୍ସ ୱାଇ 100 ଏଇଟା ମନେ ରଖ ଭଲ ଫର୍ମୁଲାଟା ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଏକ୍ସ ୱାଇ 100 କରିବ ଯଦି ତୁମର ଆନ୍ସର ପ୍ଲସ୍ ବାହାରିବ ସେଇଟା ତୁମେ ନେବ ଇନକ୍ରିଜ୍ ହେଇଛି ଯଦି ଆନ୍ସର ମାଇନସ୍ ବାହାରିବ ସେଇଟା ନେବ ଡିକ୍ରିଜ୍ ହେଇଛି ଯଦି ଆନ୍ସର ପ୍ଲସ୍ ବାହାରିବ ସେଇଟା ଇନକ୍ରିଜ୍ ହେଇଛି ଯଦି ଆନ୍ସର ମାଇନସ୍ ବାହାରିବ ସେଇଟା ଡିକ୍ରିଜ୍ ହେଇଛି ଜାଣିପାରିଲ ତ ଆଉ ଯେଉଁଟା ଇନକ୍ରିଜ୍କୁ ସେଇଟା ତୁମେ ପ୍ଲସ୍ ପକାଇବ ଡିକ୍ରିଜ୍ ବାଲା କହିଲେ ମାଇନସ୍ ପକାଇବ ମୁଁ ତୁମକୁ ଗୋଟେ ଫର୍ମୁଲା କହିଲି ଇନକ୍ରିଜ୍ ଥିଲେ ପ୍ଲସ୍ ଏକ୍ସ ନେବ ଡିକ୍ରିଜ୍ ଥିଲେ ମାଇନସ୍ ଏକ୍ସ ନେବ ଓକେ ତ ଏକ୍ସ କ'ଣ ୱାଇ କ'ଣ ତାହେଲେ ଯେଉଁଟା ଇନକ୍ରିଜ୍ ଡିକ୍ରିଜ୍ କହିଥିବ ସେଇଟାକୁ ଏକ୍ସ ନେବ ଏଠି ସ୍କୋୟାର ଅଛି ସବୁ ସାଇଡ୍ ପରୁ ଏକ୍ସ ଏକ୍ସ ବଢ଼ିବ ତାହେଲେ ଏକ୍ସ ବି 10 ୱାଇ ବି ଏଠି 10
दुटा को सेम जब अलग अलग होता है अलग अलग पकड़ दुटा सेम को दुटा सेम पक पकड़ दस प्लस दस प्लस दस दस शहे बहे तो कहते हैं यहाँ एक दस दस कोड़े एक एक परसेंट आंसर प्लस मैंने एक परसेंट इनक्रीज ऑप्शन सी ठीक अच्छे तो यहाँ रेक्टेंगुलर भी क्वेश्चन आसपार सर्कल वाला भी क्वेश्चन आसपार रेक्टेंगुलर जब क्वेश्चन आसो दुटा साइड चेंज क्या कह कह लेंथ इनक्रीज बाय 10% ब्रेथ डिक्रीज बाय किसी भी 5% डिक्रीज वाला कहीपर इनक्रीज वाला भी कहीपर जब डिक्रीज कह सब तुमको प्लस आंसर फर्मुला कह तुम डिक्रीज थे माइनस पकेब आदि सर्कल कथ कह रेडियस चेंज कथ कह कह रेडियस किसी 5% इनक्रीज हो गला एरिया के इनक्रीज हम तुम से एक्स को भी 5 नब वाई को भी 5 नब ठीक अच्छे तो नेक्स्ट क्वेश्चन देखा नेक्स्ट देख 5 नंबर तर जो प्रीवियस क्वेश्चन कले बहुत बहुत इंपोर्टेंट बही फै कौन जिते भेराइट क्वेश्चन सब करनी वन थर्ड अफ 1200 6 इज व्वान परसेंट अफ 134 वन थर्ड अफ 1200 इज व्वान परसेंट अफ 134 देख मुझे ना अफटा तले रख देख ए तुम जानप इज तले रफ इन 200 यहाँ कर अफ सहित तले रहा चार सहित तले रहा अफ्टा थर्ड तले रहा इज बाय अफ इंटू 100 कर थर्ड 1200 के वन थर्ड अफ मान इंटु 1200 6 के तीन चौक 12 तीन दुगुण 6 402 1200 6 थर्ड है 402 से 402टा 134 रेत परसेंट तेल करवा 402 डिवाइड बाय 134 इंटु 100 ओके तो कौन थे कटो तीन जीव तीन कले तीन चौक बार इन प्लेस तीन होन कटिज टोटाल तीन कटो 134 इंटु 3 390 बार ठीक अच्छे 3 100 तेरे 300 हूँ 300% ऑप्शन डी वन थर्ड 1200 134% ऑप्शन डी पे देख नॉर्मल क्वेश्चन पढ़े तुम बेसि कष्ट क्वेश्चन पढ़ तो मुझे लेवल क्वेश्चन करूँ जो लेवल क्वेश्चन तुम आसे से लेवल क्वेश्चन करूँ नेक्स्ट देख व्हाट इज 27% अफ व्हाट इज 27% अफ 36% अफ 59 अफ 45 समस्त आराम से करपर ये क्वेश्चन मुझे तुम्हें वेट कर समस्त कर आंसर कह समस्त कर आंसर कह हेला तो कटला को देख जार एक तो बढ़िया कथा वीडियो को पॉज कर आंसर कह जार ना देख किसी ना गोटे क्वेश्चन कले तुम आगे जहाँ क्वेश्चन प्राक्ट कर पार जहाँ लिखाई पे लिखीद तुम आंसर 37% मैंने 37/100 अफ मान गुणन इंटु दे 36% मान 36/100 अफ मान गुणन 5/9 5/9 इंटु 45 ये तो कम कर कौन अच्छी ये खाली देखिकी तुम डरी हो पाने किसी ना क्वेश्चन में ये ये गुणन कर जहाँ आसो दीटा शून काट नाटदेवी 9 × 5 = 45 देख 5 × 25 पचिश रे 100 काट दी 4 होगा तेरे 4 9 × 36 9 × 37 नुआ कहते 233 ओके तो ऑप्शन सी ऑप्शन सी नॉर्मल क्वेश्चन अच्छी समस्त निश्चय कर निश्चय 7 नंबर देख देख क्वेश्चन अच्छे इफ 80% ऑफ ए नंबर एडेड टू 80 गिव्स द रिजल्ट एज द नंबर नंबर इट्स देन द नंबर इज क्वेश्चन बुझा पे मैंने तो पे क्वेश्चन बुझाटा ही मेन जिनस क्वेश्चन बुझाटा ही मेन जिन तो सही तुम के जानपर गोटे थर क्वेश्चन बुझीपर तुम्हें तेज़ अधिक प्राक्ट कर ठीक है सब बड़े मुझे ये कथा तुमको कहे यही क्वेश्चन 80% अफ ए नंबर जब गोटे नंबर रि परसेंट 80 एड करवा जदि गोटे नंबर 80% सहित 80 एड करवा तेज़ से नंबर बाहर जब मैंने देख मु तुमको गोटे कहे ये मन कर नंबरटा फुलटा ये गोटे नंबरटा मन कर तो यार 80% बाहर करी मन कर 80% यहाँ 80% ये 80% मैं नंबरटा मैंने एमती है सीटा यहाँ तर 80% अच्छी 80% में मुझे 80 मिसेदेवी 80% में 80 मिसेदेवी से नंबरटा पूरा हो नंबरटा पूरा हो कथा सी कही 80% अफ ए नंबर एडेड टू 80 गोटे नंबर 80% 80 जी आड करी तो रेजल्ट एज द नंबर इट्स इट्स से ही निज नंबर बाहर जब
ଜାଣିପାରିଲ ତା ମାନେ ଦେଖ ଆମେ ଯେଉଁ 80% ଥିଲା ଆଉ ସେଥିରେ ମୁଁ 80 ମିଶେଇଲି ସେ ନମ୍ବରଟା ଫୁଲ୍ ହେଇଗଲା ଫୁଲ୍ ହେଇଗଲା ମାନେ 100% ହେଇଗଲା ଫୁଲ୍ ହେଲା ମାନେ 100% ତା ମାନେ ଯେଉଁ 80 ଆମେ ଆଡ୍ କରୁଛେ ସେଇଟା 25% ଅଫ୍ ଦ ନମ୍ବର 25% ସରି 20% 80 ଗଲା 20% ତା ମାନେ ଯେଉଁ 80 ଆମେ ଆଡ୍ କରୁଛେ ସେଇଟା 20% ଅଫ୍ ଦ ନମ୍ବର ବୁଝିପାରିଲ ତ ସେଇଟା ଯଦି 20% ତାହେଲେ 100% କେତେ ଏତିକି ଆନ୍ସର ଦେଖ ତା ମାନେ 20% ଇଜ୍ ଇକ୍ୱାଲ୍ 80 20% ଇଜ୍ ଇକ୍ୱାଲ୍ 80 ନା ଆମେ ଏଇଟା 80 ଆଡ୍ କରୁଛେ ଆଉ ସେ ନମ୍ବରଟା ଫୁଲ୍ ହେଇଗଲା ତାମାନେ ଏଠି ଯେଉଁ ବଳକା ଥିଲା ଏଇଟା 20% 80% ହେଲା 20% ଆସିବ ତାମାନେ 20% ହେଲା 80 ତାହେଲେ 100% କେତେ ହବ 100% ମାନେ ପୁରାଟା କେତେ ହବ 1% ଆସିବ 80/20 100% ଆସିବ ×100 କେତେ ହେଲା 400 ଫୁଲ୍ ନମ୍ବରଟା ହେଲା 400 400 ଅପସନ୍ ସି ଠିକ୍ ଅଛି ତ ନହେଲେ ତମେ ଯଦି ଏମିତି କରିବାକୁ ଚାହୁଁନ ତମେ ଏକ୍ସ ଫେକ୍ସ ପକାଇବାକୁ ଚାହୁଁଛ କରିପାରୁ କିଛି ଅସୁବିଧା ନାହିଁ ତାହେଲେ କ'ଣ କରିବା ଦେଖ ମୁଁ ଲେଖିଦେଉଛି ନମ୍ବରଟା ମନେକର ଏକ୍ସ ଏକ୍ସର 80% କେତେ ହବ ଏକ୍ସର 80% ଏକ୍ସ ଇଣ୍ଟୁ 80/100 ଏକ୍ସ ଇଣ୍ଟୁ 80/100 ଏଇଟା ହେଲା 80% ଏତିକି ଏଇଥିରେ ମୁଁ ଯଦି 80 ପ୍ଲସ୍ କରିବି ତ ସେ ନମ୍ବରଟା ନିଜ ନମ୍ବର ହେଇଯିବ ତା ମାନେ ହେଇଯିବ କେତେ ଏକ୍ସ ହେଇଯିବ ତା ମାନେ ଏକ୍ସ ହେଇଯିବ ତମେ ଏଇଟାକୁ ସଲ୍ଭ କରିପାରିବ ଏଥିରୁ ଏକ୍ସ ବାହାରିଯିବ ଯଦି ସଲ୍ଭ କରିବ କେତେ ଆସୁଛି ଏଇଟା କାଟିଲେ 20 × 4 = 80 20 × 50 = 100 ତାହେଲେ କେତେ ଆସିଲା ଏଇଠି ଲେଖୁଛି 4x/5 ଏକ୍ସଟା ସେପଟୁ ନେଲେ ମାଇନସ୍ ହେଇଯିବ ମାଇନସ୍ ଏକ୍ସ ଇଜ୍ ଇକ୍ୱାଲ୍ ଟୁ ଏକ୍ସଟା ସେପଟୁ ଗଲେ 80 ସେପଟୁ ଗଲେ କେତେ ହେଇଯିବ ମାଇନସ୍ 80 ହେଇଯିବ ତାହେଲେ କେତେ ଆସିଲା ଏଇଟା ସଲ୍ଭ କରିବା ଏଲ୍ସିଏମ୍ 5 ଯିବ ତ ଏଇଟା ହେଲା 4x-5x ଇଜ୍ ଇକ୍ୱାଲ୍ ଟୁ ମାଇନସ୍ 80 ଏଇଟା କେତେ ଆସିଲା 4x-5x ଗଲେ ମାଇନସ୍ ଏକ୍ସ ମାଇନସ୍ ଏକ୍ସ ବାଇ 5 ଇଜ୍ ଇକ୍ୱାଲ୍ ଟୁ ମାଇନସ୍ 80 ମାଇନସ୍ ମାଇନସ୍ କଟିଗଲା ଏକ୍ସ ହେଲା କେତେ 5 ଏପଟେ ଗୁଣା ହେଇଯିବ 8×5=40 400 ଅପସନ୍ ସି ଏମିତି କରିପାରିବ ଏମିତି ତମେ ଭାବିପାରୁଛ ଏମିତି କରିବା କର ଠିକ୍ ଅଛି ଜାଣିଅଛି ପିଲାମାନେ ଭଲ ଲାଗୁଛି ତ ବୁଝି ହେଉଛି ତ ଯଦି ଗୋଟେ ଲାଇକ୍ କର କାହିଁ ଏତେ କଞ୍ଜୁସ୍ ଭଳିଆ ହେଉଛ ନେକ୍ସଟ ଚାଲ 8 ନମ୍ବର ଦେଖ ଏଇଟା ବି ଭଲ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଟାଇପ୍ର କୋଶ୍ଚିନ୍ ତମ ପରୀକ୍ଷା ନିଶ୍ଚୟ ଆସିବ ପ୍ରାଇସ୍ ଅଫ୍ ସୁଗାର ରାଇଜ୍ ବାଇ 20% ବାଇ ହାଉ ମଚ୍ ପରସେଣ୍ଟ ସୁଡ୍ ଦ କଞ୍ଜପ୍ସନ୍ ଅଫ୍ ସୁଗାର ବି ରିଡ୍ୟୁସ୍ ସୋ ଦ୍ୟାଟ୍ ଦ ଏକ୍ସପେଣ୍ଡିଚର୍ ଡଜ୍ ନଟ୍ ଚେଞ୍ଜ ସେ କହିଲେ ଯଦି ପ୍ରାଇସ୍ ସୁଗାର ପ୍ରାଇସ୍ 20% ବଢ଼ିଯାଉଛି ତାହେଲେ କଞ୍ଜପ୍ସନ୍ କେତେ କମେଇବା ଯାହାଦ୍ୱାରା ଏକ୍ସପେଣ୍ଡିଚର୍ ବଢ଼ିବ ନାହିଁ ବୁଝିପାରିଲେଟି ମନେକର ଗୋଟେ ଏକ୍ସାମ୍ପଲ୍ ଦେଉଛି କୁହ ମନେକର ରାଇସ୍ ସୁଗାର ଅଛି କେତେ 100 ଅଛି ମନେକର 100 ତମେ ଖର୍ଚ୍ଚ କରୁଛ ମାସକୁ 100 ଖର୍ଚ୍ଚ କରୁଛ ତ ପ୍ରାଇସ୍ ବଢ଼ିଗଲା 20% ତାହେଲେ ଯଦି ଆର ମାସରେ କେତେ 120 ଖର୍ଚ୍ଚ ହେଇଯିବା କଥା କିନ୍ତୁ ସେ କ'ଣ କଲା କଞ୍ଜପ୍ସନ୍ କମେଇଦେବ ତା ମାନେ ଯେଉଁ ଯେତିକି କ୍ୱାଣ୍ଟିଟି ୟୁଜ୍ କରୁଥିଲା ଏବେ କ୍ୱାଣ୍ଟିଟି ଟିକେ କମ୍ କରିଦେବ କ୍ୱାଣ୍ଟିଟି ଲେସ୍ ଟିକେ କମ୍ କରିଦେବ କ୍ୱାଣ୍ଟିଟି କମ୍ କରିଦେଲେ ସେଇ 100 ଖର୍ଚ୍ଚ କାରଣ ଦରମା ଆମର ବଢ଼ିବ ନାହିଁ ଦରମା ବଢ଼ିନି ତାହେଲେ 100 ଇଆଡ଼େ 20 ଏକ୍ସଟ୍ରା ଖର୍ଚ୍ଚ ଆଉ ସିଆଡ଼େ ପାଇବନି ପଇସା ନା ତ ସେଥିପାଇଁ କ'ଣ କଲା କ୍ୱାଣ୍ଟିଟି କମେଇବ ତାହେଲେ କ୍ୱାଣ୍ଟିଟି କେତେ ପରସେଣ୍ଟ କମେଇବ ସେଇଆ କୋଶ୍ଚିନ୍ ଠିକ୍ ଅଛି ତ ତାହେଲେ ହାଉ ମଚ୍ ପରସେଣ୍ଟ ସୁଡ୍ ଦ କଞ୍ଜପ୍ସନ୍ ଅଫ୍ ସୁଗାର ବି ରିଡ୍ୟୁସ୍ ସୋ ଦ୍ୟାଟ୍ ଏକ୍ସପେଣ୍ଡିଚର୍ ଡଜ୍ ନଟ୍ ଚେଞ୍ଜ ଏକ୍ସପେଣ୍ଡିଚର୍ କିଛି ଚେଞ୍ଜ ହେବ ନାହିଁ ଜାଣିପାରିଲ ତାହେଲେ ଦେଖ କ'ଣ କରିବ ମନେକର ଓରିଜିନାଲରେ ତମେ 100 ଖର୍ଚ୍ଚ କରୁଥିଲ ଏବେ ବଢ଼ିକି କେତେ ହେଇଯାଇଛି 120 ହେଇଯାଇଛି 120 ହେବା କଥା ନ୍ୟୁ ଖର୍ଚ୍ଚ ନ୍ୟୁ ଏକ୍ସପେଣ୍ଡିଚର୍ 120 ହେବା କଥା କିନ୍ତୁ ସିଏ କ'ଣ କଲା କମେଇଦେବ କମେଇବ କେତେ କମେଇବ ଯାହାଦ୍ୱାରା ଏକ୍ସପେଣ୍ଡିଚର୍ କିଛି ଚେଞ୍ଜ ହେବନି ତା ମାନେ ଆଗରୁ 100 ଥିଲା ଏବେ ବି 100 ରହିବ ତାହେଲେ କେତେ ଟଙ୍କା କମେଇବାକୁ ପଡ଼ିବ 100 ରଖିବା ପାଇଁ 20 କମେଇବାକୁ ପଡ଼ିବ 20 ଲେସ୍ କରିବାକୁ ପଡ଼ିବ ନା 20 ଜିନିଷ କମେଇବାକୁ ପଡ଼ିବ ତାହେଲେ ଯେଉଁ 20 କମେଇବ ସେଇଟା କେତେ ପରସେଣ୍ଟ 20 ଯେଉଁ କମେଇବ କେତେ ପରସେଣ୍ଟ ତ 20/120 × 100 20 × 100 = 120 ଏଇଟାକୁ 2 କାଟିଲେ 50/3 50/3 ହେଲା ଅପସନ୍ ବି 16 × 3 = 48 49 50 50/3% ଅପସନ୍ ବି ତ ବୁଝିପାରିବ ପିଲାମାନେ ନିଶ୍ଚୟ ଭାବୁଛି ବୁଝିପାରୁଥିବ ତ ୟା ପାଇଁ ଗୋଟେ ଡାଇରେକ୍ଟ ଫର୍ମୁଲା ବି ଅଛି ତମେ କରିପାରିବ R/100+R×100 ତ ଗୋଟେ ଏଭଳିଆ କୋଶ୍ଚିନ୍ କରିଛି ସେଇଟା ଡିକ୍ରିଜ୍ ଥିଲା ଏଇଟା ଇନକ୍ରିଜ୍ ଦେଖ ଏଇଟା ଯେଉଁ ରାଇସ୍ ମାନେ ଇନକ୍ରିଜ୍ ଥିଲେ ଏଇଟା ତଳେ ପ୍ଲସ୍ ରହିବ ଡିକ୍ରିଜ୍ ଥିଲେ ମାଇନସ୍ ରହିବ ଏଇଟା ଡାଇରେକ୍ଟ ପକେଇ ପାରିବ ଆର୍ ହେଲା ରେଟ୍ ଯେତିକି ଦେଇଥିବ 20 ଆଉ 100+20 କଲେ କେତେ ହେଲା 120×100 ଏତିକି ଆଡ୍ କରିପାରିବ ତ ଏଇଟା ହେଲା ସେଇ ଜିନିଷ ବୁଝିହେଲା ଏଭଳିଆ ଦୁଇଟା କୋଶ୍ଚିନ୍ କରିଛେ ନେକ୍ସଟ ଚାଲିବା ନେକ୍ସଟ ନମ୍ବର ଦେଖ ଇଫ୍ ଦ ପପୁଲେସନ୍ ଅଫ୍ ଏ ଟାଉନ୍
କେତେ 64,000 and its annual increase 10%, then the population at the end of 3 years will be. Population 64,000 ଅଛି, ବର୍ଷକୁ 10% ଲେଖା ବଢ଼ିବ, ତିନି ବର୍ଷ ପରେ କେତେ ରହିବ? କର ସମସ୍ତେ ନିଶ୍ଚୟ କର, ସବୁ କରିପାରିବ, ଠିକ ଅଛି? ସମସ୍ତେ ସମସ୍ତେ ଭିଡ଼ିଓକୁ ପଜ୍ କରି ଆନ୍ସର୍ କୁହ କେତେ ହେଉଛି, କରୁଛ ତ ପିଲାମାନେ? ଦେଖ କ'ଣ କରିବ, କେତେ ଥିଲା ପପୁଲେସନ? 64,000 ଥିଲା, ବର୍ଷକୁ 10% ଲେଖା ବଢ଼ିବ, ତମେ ଦେଖ ଆର ଦୁଇ ତିନିଟା ମେଥଡ଼ ତମକୁ କହିବି, ତମେ ଯେଉଁଟା ବେଟର ଲାଗିବ ତମେ ସେଇଟା କରିବ, ଯେଉଁଟା ବେଟର ଲାଗିବ ସେଇଟା କରିବ। ତାହେଲେ ଥିଲା 64,000 ଥିଲା ନା, 10% ଇନକ୍ରିଜ ହବ, 10% ଇନକ୍ରିଜ ହବ। ତ ଦେଖ ପିଲାମାନେ, 10% ଇନକ୍ରିଜ ହବ ମାନେ ସେଇଟା 110% ହେଇଯିବ, 10% ଇନକ୍ରିଜ ହବ ମାନେ ସେଇଟା 110% ହେଇଯିବ। ତାହେଲେ ତାର 110%, 110/100 ଏତିକି କରିବ। ତ ଦେଖ 3 ଇୟର୍ ପରେ ପଚାରିଛି ନା, 3 ବର୍ଷ ପରେ, ତ 3 ଥର ମଲ୍ଟିପ୍ଲାଏ କରିବ, 110/100 ଇଣ୍ଟୁ 110/100, ଏତିକି ସଲ୍ଭ କରିବ ଯାହା ଆନ୍ସର ବାହାରିବ। ବୁଝିପାରିଲ? 64,000 ଇଣ୍ଟୁ 110/100 ଇଣ୍ଟୁ 110/100 ଇଣ୍ଟୁ 110/100, 3 ବର୍ଷ ଦେଇଯିବ, 3 ଥର କରିବ, 2 ବର୍ଷ ଦେଇଥିଲେ 2 ଥର କରିବ। ଯଦି ଏଇଟା 10% ଇନକ୍ରିଜ ବଦଳରେ 10% ଡିକ୍ରିଜ କଥା କହିଥାନ୍ତା, ତାହେଲେ 110 ମାଇନସ୍ କଲେ 90 ହେଇଥାନ୍ତା, 90 ହେଇଥାନ୍ତା, ତ 90/100 ସେଇଟା କରିଥାନ୍ତ, ଠିକ ଅଛି? ତ ଏହାକୁ ସଲ୍ଭ କର କେତେ ହେଉଛି ଦେଖିବା, 3 ଶୂନ 4 ଶୂନ କଟିଲା, 4 ଶୂନ କଟିଲା, 2 ଶୂନ କଟିଲା, 2 ଶୂନ କଟିଲା, ଆଉ କେତେ ରହିଲା, 11 11 11 64, ଠିକ ଅଛି? ତ ତା ଦେଖ, ତାହେଲେ ତାକୁ ଯଦି ମଲ୍ଟିପ୍ଲାଏ କରିବା, ୟୁନିଟ୍ ପ୍ଲେସ୍ରେ 4 ବାହାରିବ, ଅପସନ୍ ଗୋଟେ ଅଛି, ଏ ଗୋଟିକ ଆନ୍ସର ହେଇଯାଉ, ମଲ୍ଟିପ୍ଲାଏ ପୁରା କରିବା ଆମର ଆବଶ୍ୟକ ନାହିଁ। ଯଦି ୟୁନିଟ୍ ପ୍ଲେସ୍ 4 ଅଧିକ ନମ୍ବର ଥାଆନ୍ତା, ତାହେଲେ ଆମକୁ ଟୋଟାଲ ମଲ୍ଟିପ୍ଲାଏ କରିବାକୁ ପଡ଼ିଥାନ୍ତା, ତାହେଲେ ନାହିଁ ତ ଆମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା, ତାହେଲେ କେତେ ଆସିବ, ମାନେ ଡାଇରେକ୍ଟ ଆମେ ଜାଣିପାରିବା ଏଇଟା 4 ବୋଲି, ଅପସନ୍ ସି ବି ଆମର ଆନ୍ସର ହେବ। ତ ଏଇଟା ରହିଲା 64 ଇଣ୍ଟୁ 11 ଇଣ୍ଟୁ 11 ଇଣ୍ଟୁ 11 ଏତିକି ରହିଲା ନା, ତ ଏଇଟାକୁ ମଲ୍ଟିପ୍ଲାଏ କଲେ ଆସିବ କେତେ, 85184, କାରଣ ଆମର ୟୁନିଟ୍ ପ୍ଲେସ୍ ଏକ ଘର ସଂଖ୍ୟାରେ 4 ବାହାରୁଛି। ଦେଖ କେମିତି ହେଲା, 4 କେ 4 କେ 4 କେ 4, ତ ସବୁ 4 ଆସିଲା, ଲାଷ୍ଟକୁ 4 ଆସିବ, ଲାଷ୍ଟକୁ 4 ବୋଲି ଅପସନ୍ ଗୋଟେ ଅଛି। ଯଦି ଅଧିକ ଥାଆନ୍ତା ଆମକୁ ତ ମଲ୍ଟିପ୍ଲାଏ କରିବାକୁ ପଡ଼ିଥାନ୍ତା, ଆଉ କିଛି ବାଟ ନଥିଲା, କିନ୍ତୁ ଗୋଟେ ଅଛି ବୋଲି ଆମେ ୟୁଟ୍ୟୁବ୍ କ୍ଲିକ୍ କରିପାରିବା ଅପସନ୍ ବି। ତ ପରୀକ୍ଷା ପିଲାନେ ଅପସନ୍ ବି ତମେ ଦେଖୁଥିବ, କାରଣ ୟାକୁ ଯଦି ଅପସନ୍ ତମେ ଦେଖିବନି, ମଲ୍ଟିପ୍ଲାଏ କରି କରି ଚାଲିବ, ଟାଇମ୍ ଲସ୍ ହେବ ନା ନାହିଁ, ତ ଏଇଟା କରିବ ଅପସନ୍ ବି, ଠିକ୍ ଅଛି? ପିଲାମାନେ ଜାଣିପାରିଲ? ହଁ, ମୁଁ କହୁଥିଲି ନା, ଆଉ ଗୋଟେ ପ୍ରୋସେସ୍ କ'ଣ କହିବି, ଆଉ ଗୋଟେ ପ୍ରୋସେସ୍ ଦେଖ, ଏଇଟା ତ ବେଟର୍ ହେବ, ଜାଣିପାରିଲ? ଆଉ ଗୋଟେ ପ୍ରୋସେସ୍ କ'ଣ କରିବ, ଯଦି ତମେ ଏଇଟା 10% ଅଛି ବୋଲେ ଏମିତି ଆରାମସେ ଆମେ କରିଦେଲୁ, ଯଦି ପର୍ସେଣ୍ଟେଜ୍ ଏଇଟା ଫ୍ରାକ୍ସନ୍ ଦେଇଥାନ୍ତା, ଫ୍ରାକ୍ସନ୍ ଦେଇଥାନ୍ତା, ଫ୍ରାକ୍ସନ୍ ମାନେ ବୁଝିପାରୁଛନ୍ତି, ମାନେ ଦେଖ ଏଇଟା କେମିତି, ଅପସନ୍ ବି ଟା ଦେଖ, ଏଠି 16:2/3% ଫ୍ରାକ୍ସନ୍ ଅଛି, 33:1/3% ଫ୍ରାକ୍ସନ୍ ଅଛି, ଯଦି ଅପସନ୍ଟା ଏଇଭଳିଆ ଥାନ୍ତା, ତାହେଲେ କ'ଣ କରିଥାନ୍ତ, ତାହେଲେ କ'ଣ କରିଥାନ୍ତ, ଦେଖ ଏଇ 10% କହିଦେଉଛି, ତମେ ତେବେ ଦେଖିବ 10%କୁ ଫ୍ରାକ୍ସନ୍ କରିବ, କେତେ ଆସୁଛି, 10/100 କାଟିଲେ କେତେ ହେଲା, 1/10, 1/10, ତାହେଲେ ପପୁଲେସନ୍ ଯଦି 10 ଥିବ, 1 ବଢ଼ିବ, 1 ଇନକ୍ରିଜ, ତାହେଲେ 1 ବଢ଼ିକି 11 ହେଇଗଲା, 11 ହେଇଗଲା, 3 ବର୍ଷ କହିଛି, 3 ଥର ମଲ୍ଟିପ୍ଲାଏ କରିବ, 10 11 10 11, 3 ଥର ମଲ୍ଟିପ୍ଲାଏ କରିବ, ମଲ୍ଟିପ୍ଲାଏ କଲେ କେତେ ଆସିଲା, 1000, ଏଇଟାକୁ ମଲ୍ଟିପ୍ଲାଏ କଲେ 11 × 11 × 11, 1331, 11 କି ଗଲା, 1331, ବୁଝିପାରିଲି? ତାମାନେ 1000 ଯେଉଁଟା ଥିବ, 3 ବର୍ଷ ପରେ 1331 ହେଇଯିବ, 1000ଟା 3 ବର୍ଷ ପରେ 1331 ହେଇଯିବ, ଆମର ଅଛି କେତେ, 64,000, 64,000, ତ 64,000 କେତେ ହେବ, 64 କେତେ ହେବ, ତ 64,000 ଆସିବ, 1331/1000 ଇଣ୍ଟୁ 64,000, ତ ସେୟାର କଲେ ବି ଜାଣିପାରିବ। ଓକେ ପିଲାମାନେ, ତ ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖିଦେବା କ'ଣ ରହୁଛି ଆନ୍ସର, 10 ନମ୍ବର ଦେଖ, 10 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା, ୟା ପରେ ପିଲାମାନେ ଯିବନି, ଆପରେ ଗୋଟେ ତମ ପାଇଁ ହୋମୱାର୍କ ଅଛି, ତମେ ସେଟା ନିଶ୍ଚୟ କରିକି ମୋତେ ଅଫ୍ଲାଇନ୍ କମେଣ୍ଟ ସେଟ ଜଣେଇବ। ଗୋପାଳ ଏକ୍ସପେଣ୍ଡିଚର ଆଣ୍ଡ ସେଭିଂ ଆର୍ ଇନ୍ ଦ ରେସିଓ 5:3, ଇଫ୍ ଇଜ୍ ଇନକମ୍ ଇନକ୍ରିଜ ବାଇ 12% ଆଣ୍ଡ ଏକ୍ସପେଣ୍ଡିଚର ବାଇ 15%, ଦେନ୍ ବାଇ ହାଉ ମଚ୍ ପରସେଣ୍ଟ ଡଜ୍ ହି ସେଭିଂ ଇନକ୍ରିଜ, ସେଭିଂ କେତେ ବଢ଼ିବ। କ୍ୱେଶ୍ଚିନ୍ ଦେଇଛି ଗୋପାଳ ଏକ୍ସପେଣ୍ଡିଚର ଆଣ୍ଡ ସେଭିଂ, ଏକ୍ସପେଣ୍ଡ ମାନେ ଖର୍ଚ୍ଚ ଆଉ ସେଭିଂ ମାନେ ଯେଉଁଟା ସେଭିଂ କରୁଛ ବ୍ୟାଙ୍କରେ ରଖୁଛୁ। ତାହେଲେ ଦେଖ ଏକ୍ସପେଣ୍ଡିଚର ମନ୍ଦିକ ଶୁଣ, ଏକ୍ସପେଣ୍ଡିଚର ଆଉ ସେଭିଂ ଦୁଇଟାକୁ ପ୍ଲସ୍ କରିଦେଲେ ଆମର ଇନକମ ବାହାରିଯିବ। ମୁଁ 100 ଟଙ୍କା ଖର୍ଚ୍ଚ କରୁଛି ଆଉ 30 ଟଙ୍କା ସେଭିଂ କରୁଛି, ତାହେଲେ ମୋର ଇନକମ କେତେ, 130 ହେବ ନା, ତ ସେଇଆ। ତାହେଲେ ଏକ୍ସପେଣ୍ଡିଚର ସେଭିଂ ପ୍ଲସ୍ କଲେ ଇନକମ ହେଇଯିବ। ତାହେଲେ ଦେଖ ଗୋପାଳର ଇନକମ ଗୋଟେ ଅଛି, ଏକ୍ସପେଣ୍ଡିଚର ଆଉ ସେଭିଂ,
ଇନକମ୍ ଏକ୍ସପେଣ୍ଡିଚର ସେଭିଂ ନା, ଏକ୍ସପେଣ୍ଡିଚର ସେଭିଂ ରେସିଓ 5:3, ଏକ୍ସପେଣ୍ଡିଚର ଯଦି 5 ହେବ ସେଭିଂ ହେବ 3, ଏ ଦେଇଛି। ଯଦି ଖର୍ଚ୍ଚ କରୁଛି 5 ଟଙ୍କା ସେଭିଂ କରୁଛି 3 ଟଙ୍କା ତାହେଲେ ତାର ଇନକମ୍ କେତେ ହେଇଥିବ କୁହ। ଇନକମ୍ ଦୁଇଟାକୁ ପ୍ଲସ୍ କଲେ ହେଇଯିବ କେତେ? ଇନକମ୍ ତାହେଲେ 8, ତାହେଲେ ଇନକମ୍ ତାହେଲେ 8 ଜାଣିପାରିଲ, ଇନକମ୍ 8 ଜାଣିପାରିଲ। ତାହେଲେ କ'ଣ ହେଇଛି, ଇଜ୍ ଇନକମ୍ ଇନକ୍ରିଜ୍ ବାଇ 12%, ଇନକମ୍ 12% ବଢ଼ିଗଲା। ତ ଦେଖ 8 ରୁ 12% ଆମେ ବଢ଼େଇ ପାରିବା, କିନ୍ତୁ ପଏଣ୍ଟ ହେଇଯିବ। ତାହେଲେ ପଏଣ୍ଟ ଯେହେତୁ ହେଇଯିବ ତାହେଲେ ଆମେ କ'ଣ କରିବା, ଆମକୁ ସୁବିଧା କରିବା ପାଇଁ ଆମେ କ'ଣ କରିବା, 8 ବଦଳରେ ଆମେ ନେଇଯିବା 800, 5କୁ ନେଇଯିବା ଆମେ 500, 3କୁ ନେଇଯିବା 300। ଏବେ ସୁବିଧା ହେଇପାରିବ, ଯେମିତି ଆମେ ଆମ କାଲକୁଲେସନ୍ କରିବା, ଆମେ ଏକ୍ସ ପକାଉଛେ ନା, ସେମିତି ଆମ ହିସାବରେ ଆମେ କିଛି ବି ନେଇପାରିବା। ତ 8କୁ ମୁଁ ନେଇଗଲି 800, 5କୁ ନେଇଗଲି 500, 3କୁ ନେଇଗଲି 300। ଏବେ ଆମେ କରିପାରିବା, ଇନକମ୍ ବଢ଼ିଗଲା 12%, ଇନକମ୍ 12% ବଢ଼ିଗଲା। ତ 800 ରୁ 12% କେତେ ଆସିବ, 96, 800 ରୁ 12% 96 ଆସିବ। ତାହେଲେ 896 ହେଇଯିବ। ଦେଖ କେମିତି କରିବ ଏଇଟା, 800 × 12% 96 ବଢ଼ିବ, ତ 800 + 96, 896 ହେଇଗଲା ଏଇଟା। ତାପରେ କ'ଣ ହେଲା, ଏକ୍ସପେଣ୍ଡିଚର 15% ବଢ଼ିବ, ଏକ୍ସପେଣ୍ଡିଚର ଥିଲା କେତେ 500, 15% ବଢ଼ିଲେ କେତେ ହେବ ଦେଖ ପିଲାମାନେ, ତମେ ପାର୍ଟି ପାର୍ଟିରେ କରିପାରିବ। 15% ମାନେ 100 ରେ 15%, 200 ରେ ଆଉ 15, 300 ରେ ଆଉ 15, 500 ତାହେଲେ କେତେ ହେବ, 15 ପର୍ଯ୍ୟନ୍ତ 75। ତ 75 ବଢ଼ିବ, ଏଇଟା ହେଲା 575। ଠିକ୍ ଅଛି, 800 ହେଇଗଲା 896, 500 ହେଇଗଲା 575। ତାହେଲେ ସେଭିଂ ତାହେଲେ କେତେ ହେବ, ତାର ସେଭିଂ ତାହେଲେ କେତେ ହେବ, ତ ସେଭିଂ ହେବ, ସେଭିଂ ତାହେଲେ ହେଲା କେତେ, ମାଇନସ୍ କଲେ ଜଣାପଡ଼ିବ ସେଭିଂ। ତ ସେଭିଂ ହେଲା 896 ମାଇନସ୍ 575, ମାଇନସ୍ କଲେ ସେଭିଂଟା ବାହାରିବ। 6 ରୁ 5 ଗଲେ 1, 9 ରୁ 7 ଗଲେ 2, 8 ରୁ 5 ଗଲେ 3, 321 ବର୍ତ୍ତମାନ ସେଭିଂ ହେଇଗଲା, 321 ବର୍ତ୍ତମାନ ସେଭିଂ ହେଇଗଲା। ତାହେଲେ ପ୍ରଥମ ସେଭିଂ ଥିଲା 300, ବର୍ତ୍ତମାନ ସେଭିଂ ହେଲା 321, ତାହେଲେ କେତେ ବଢ଼ିଛି, ପ୍ରଥମ ସେଭିଂ ଥିଲା 300, ବର୍ତ୍ତମାନ ସେଭିଂ ହେଲା 321, ତାହେଲେ 21 ଟଙ୍କା ଆମର ଇନକ୍ରିଜ୍ ହେଇଛି। ସେଭିଂରେ ଆମେ 21 ଟଙ୍କା ବଢ଼େଇ ଦେଇଛେ, ସେଭିଂରେ ଆମେ 21 ଟଙ୍କା ଅଧିକ ସେଭିଂ କରୁଛେ। ଯଦି 21 ଟଙ୍କା ଅଧିକ ସେଭିଂ କରୁଛେ, ଆଉ ସେଭିଂ ପରସେଣ୍ଟ ପଚାରିଛି କେତେ ପରସେଣ୍ଟ ସେଭିଂ ବଢ଼ିଲା, ତାହେଲେ 21 ବଢ଼ିଛି, କେତେରୁ ବଢ଼ିଛି, 300ରୁ ବଢ଼ିଛି। ତ 21 ବାଇ 300 × 100, 00 କଟିଲା, 321 7%। ତାହେଲେ ସେଭିଂ ଆମର 7% ବଢ଼ିଛି, ଅପସନ୍ ବି, ସେଭିଂ 7% ବଢ଼ିଛି, ଅପସନ୍ ବି, ବୁଝିପାରିଲ? ଠିକ୍ ଅଛି। ତ ପିଲାମାନେ ଯଦି ବି ତମେ ବୁଝି ନପାରୁଛ ଭିଡ଼ିଓକୁ, ତମେ ଆଉ ଥରେ ଦେଖିନ, ତମେ ଆରାମସେ ବୁଝିପାରିବ। ଓକେ ପିଲାମାନେ, ତ ଦେଖ ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍ ତମ ପାଇଁ ଅଛି, କ'ଣ ଏଇଟା କ୍ୱେଶ୍ଚିନ୍ କରିବୁ, କ୍ୱେଶ୍ଚିନ୍ କରିବୁ ଅଛି, ତମେ ଏଇଟା ସମସ୍ତେ ଆନ୍ସର୍ କରି ମୋତେ କହିବ, ଅଫ୍ଲାଇନ୍ କମେଣ୍ଟ ଜଣାଇବ ଆନ୍ସର୍ କେତେ ହେଲା। ଓକେ ପିଲାମାନେ, ଏଇଟା ତମ ପାଇଁ SW, ଅଫ୍ଲାଇନ୍ କମେଣ୍ଟ କରି ଜଣାଇବ, ନିଶ୍ଚୟ କରିପାରିବେ ମୁଁ ଭାବୁଛି। ଠିକ୍ ଅଛି ପିଲାମାନେ, ତ ଆର ଶୁକ୍ରବାର ବି ଆସିଯାଉ ଠିକ୍ ଏଇ ଟାଇମ୍ରେ, ତ ଆମେ ଆଉ ଗୋଟେ ଚାପ୍ଟର ଉପରେ କ୍ଲାସ୍ କରିବା ଆଉ। ତ ପିଲାମାନେ ଦେଖ, ଆମର ଅନଲାଇନ୍ କ୍ଲାସ୍, ଅନଲାଇନ୍ ଅଫ୍ଲାଇନ୍ ଦୁଇଟା ବି ଆସିଛି। ତ 1 ଇୟର୍ ପୁରା ସବସ୍କ୍ରିପ୍ସନ୍, ମାନେ 1 ଇୟର୍ ପାଇଁ ପୁରା କୋର୍ସ ଚାଲିବ, ପୁରା ବେସିକ୍ରୁ ହାର୍ଡ଼ ଲେବୁଲ, ବେସିକ୍ରୁ ପୁରା ହାର୍ଡ଼ ଲେବୁଲ ପର୍ଯ୍ୟନ୍ତ ସବୁ ଚାପ୍ଟର କଭର୍ କରାଯିବ, ସବୁ ଏକ୍ସପର୍ଟେଡ୍, ମାନେ ସବୁ ଅଲଗା ଅଲଗା ଟିଚର୍ ଆମର ଅଛନ୍ତି। ଠିକ୍ ଅଛି ପିଲାମାନେ, ତମେ ଯଦି ଜଏନ୍ କରିବାକୁ ଚାହୁଁଛ, ଏଠି 2ଟା ନମ୍ବର ଦିଆଯାଇଛି, କଲ୍ କରି ଡିଟେଲ୍ସ ବୁଝି ନେଇପାରିବ। ଆଉ ପିଲାମାନେ, ତମେ ଯଦି କ୍ଲାସ୍ର PDF ଚାହୁଁଛ, ତାହେଲେ ତମକୁ ପିରାମିଡ୍ କ୍ଲାସେସ୍ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପିରାମିଡ୍ କ୍ଲାସେସ୍ ଆପ୍ ଡାଉନଲୋଡ଼୍ କରି ତମେ ସେଥିରୁ ଆରାମସେ ନେଇପାରିବ। ଠିକ୍ ଅଛି, ସବୁ ୟୁଟ୍ୟୁବ୍ କ୍ଲାସ୍ର PDF ଆମର ସେଇଥିରେ ଅପଲୋଡ଼୍ କରାହେଉଛି, ପିରାମିଡ୍ କ୍ଲାସେସ୍ ଆପ୍ରେ। ତମେ ସେଥିରୁ ପିରାମିଡ୍ କ୍ଲାସେସ୍ ଆପ୍ ଡାଉନଲୋଡ଼୍ କରିକି ଆରାମସେ PDF ଡାଉନଲୋଡ଼୍ କରି ତାକୁ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି ପିଲାମାନେ, ତ ରଖୁଛି ପିଲାମାନେ, ହାଭ୍ ଏ ନାଇସ୍ ଡେ।